ଦୀର୍ଘ 400 କିଲୋମିଟର ଅତିକ୍ରମ କରି ଆମର ରାଜ୍ୟ ସଭାପତି ମହୋଦୟ ଆସିଥିଲେ ନବୀନ ନିବାସ ଯେଉଁ ଆମର ଦାବି ଡ୍ରାଇଭର ଭାଇମାନେ ଯେଉଁ ଅବହେଳିତ ହୋଇକି ଅଛନ୍ତି ତ ସେଥିପାଇଁ ଆମେ ଦାବିପତ୍ର ଦେଇଥିଲୁ ସରକାରକୁ। ସରକାର କହିଛନ୍ତି ଆସନ୍ତା 16 ତାରିଖ ଭିତରେ ବା 20 ତାରିଖ ଭିତରେ ଆମ ଦାବିପତ୍ର ପୂରଣ କରିବେ। 5ଟି ଦାବି ଆମେ 13 ଦଫା ଦେଇଥିଲୁ କିନ୍ତୁ 5 ଦାବି ପୂରଣ କରୁ, ଠିକ ଅଛି, କିନ୍ତୁ ଆମେ ସରକାରଙ୍କୁ ଆମେ ସାହାଯ୍ୟ କରୁଛୁ। କିନ୍ତୁ ଆମେ ଗୋଟେ ଗୁଜବ ଖବର ପାଇଛୁ ଯେ ଓଡ଼ିଶା ମୋଟର ଚାଳକ ସଂଘ ଯେ ଆଉ ଜଣେ ସଂଘ ଅଛନ୍ତି ସିଏ କିଛି ଧର୍ମଘଟ ଷ୍ଟ୍ରାଇକ୍ କରିବେ ବୋଲି ଆସନ୍ତାକାଲିକୁ ସୋମବାର ପାଇଁ ଆମେ ଖବର ପାଇଛୁ। ତେଣୁ ଯଦି ସେମାନେ ଷ୍ଟ୍ରାଇକ୍ ଧର୍ମଘଟ କରନ୍ତି ସେଥିରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର 3 ଲକ୍ଷ ସଦସ୍ୟ ଯେଉଁ ଜଡ଼ିତ ହୋଇକି ଅଛନ୍ତି ସେମାନେ କୌଣସି ଏଇ ଧର୍ମଘଟରେ ସାମିଲ ହେବେ ନାହିଁ କି ଓଡ଼ିଶା ଡ୍ରାଇଭର ମହାସଂଘ ସମର୍ଥନ ଦେବ ନାହିଁ। ନାଇଁ ସେମିତି ଦେଖିବାକୁ ଗଲେ ତ ଡ୍ରାଇଭର ଭାଇ ଭାଇ ସମସ୍ତେ ଭାଇ ଭାଇ, ସେଥିରେ କିଛି ନାହିଁ, ଆମେ ସମସ୍ତଙ୍କୁ ସମର୍ଥନ। କିନ୍ତୁ ସରକାର ଯେଉଁ ଆମକୁ ସମୟ ଦେଇଛନ୍ତି ସେ ସମୟ ପୂରିବା ପୂର୍ବରୁ ଆମେ ଆନ୍ଦୋଳନ ଧର୍ମଘଟ କରିବା କେତେ ଦୂର ଯଥାର୍ଥ, ତେଣୁ ସେଥିପାଇଁ ଆମେ ସମର୍ଥନ କରୁନାହୁଁ। ସରକାରଙ୍କ ଟାଇମ କରିବା ପରେ ହୁଏତ କିଛି କାର୍ଯ୍ୟକ୍ରମ କରାଯାଇପାରିବ।